ଓଡ଼ିଆ ପୁଅ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ। ଆଜି ମୁଁ ଆପଣଙ୍କ ପାଇଁ ନେଇ ଆସିଛି ଭଗତ ସିଂଙ୍କ ଜୟନ୍ତୀ ଉପଲକ୍ଷେ ଏକ ସୁନ୍ଦର ସଂକ୍ଷିପ୍ତ ଭାଷଣ। ତେବେ ଚାଲନ୍ତୁ ଆରମ୍ଭ କରିବା ଭଗତ ସିଂଙ୍କ ଜୟନ୍ତୀ ଉପଲକ୍ଷେ ଭାଷଣ। ବରେଣ୍ୟ ସଭାପତି ମହୋଦୟ, ବିଜ୍ଞ ବିଚାରକ ମଣ୍ଡଳୀ, ଉପସ୍ଥିତ ଶ୍ରୋତା ମଣ୍ଡଳୀ, ମୋର ପ୍ରିୟ ପ୍ରତିଯୋଗୀ ବନ୍ଧୁଗଣ ଏବଂ ସାନବଡ଼ ଭାଇ ଓ ଭଉଣୀମାନେ, ଏହି ଦିନରେ ଭଗତ ସିଂ ଭୂମିଷ୍ଠ ହୋଇଥିଲେ, ଯାହାଙ୍କ ପାଇଁ ଆଜି ଆମେ ଗର୍ବିତ। ତାଙ୍କର ଅମୂଲ୍ୟ ଉପଦେଶ, ମହାନୀୟ କାର୍ଯ୍ୟ ତଥା ସମାଜ ପ୍ରତି କାର୍ଯ୍ୟକଳାପକୁ ସମ୍ମାନ ଜଣାଇ ଆମେ ତାଙ୍କ ଶୁଭ ଜୟନ୍ତୀ ଏଠି ପାଳନ କରୁଛେ। ଆଜି ଆମ ବିଦ୍ୟାଳୟରେ ଶହୀଦ ଭଗତ ସିଂ ଜନ୍ମ ଜୟନ୍ତୀ ପାଳିତ ହେଉଛି। ଏହି ଅବସରରେ ତାଙ୍କ ବିଷୟରେ କିଛି କହିବାକୁ ସୁଯୋଗ ମିଳିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି। ଭାରତ ସ୍ୱାଧୀନତା ପାଇଁ ଯେତେବେଳେ ଛଟପଟ ହେଉଥିଲା, ସେତେବେଳେ ପଞ୍ଜାବର ଲାହୋର ନିକଟସ୍ଥ ଲାଲପୁର ଜିଲ୍ଲାର ବଙ୍ଗା ଗ୍ରାମରେ କୃଷକ କିଶନ ସିଂ ଓ ଗୃହିଣୀ ବିଦ୍ୟାଦେବୀଙ୍କ କୋଳମଣ୍ଡନ କରନ୍ତି ଏକ ଲାଲ ଟୁକୁଟୁକୁ ଶିଶୁ। 1907 ମସିହା ସେପ୍ଟେମ୍ବର 28 ତାରିଖ ଦିନ ଏହି ଶିଶୁ ଭୂମିଷ୍ଠ ହୁଏ। କିଶନ ସିଂ ସମାଜର ଉନ୍ନତି ଦିଗରେ ତଥା ସ୍ୱତନ୍ତ୍ରତା ଆନ୍ଦୋଳନ ବିଷୟରେ ଗଭୀର ଭାବେ ଅଭିଭୂତ ଥିଲେ। ଜଣେ କ୍ରାନ୍ତିକାରୀ ହୋଇଥିବାରୁ ସେ ତାଙ୍କ ଭାଇମାନଙ୍କ ସହ ବାରମ୍ବାର କାରାବରଣ କରିଥିଲେ। 1919 ମସିହା କଥା। ବ୍ରିଟିଶ ସରକାର ରାଉଲାଟ ଆଇନ ଜାରି କଲେ। ଏହି ନିୟମ ଅନୁଯାୟୀ ଯେକୌଣସି ବ୍ୟକ୍ତିଙ୍କୁ ବିନା କାରଣରେ ଗିରଫ କରାଯାଉଥିଲା। ଏହାର ଘୋର ବିରୋଧ କରାଗଲା। ଲାହୋରଠାରେ ମଧ୍ୟ ଏକ ବିରାଟ ଆନ୍ଦୋଳନ ମୁଣ୍ଡ ଟେକିଥିଲା। ଏତିକି ବେଳକୁ ଭଗତ ସିଂ ଏକ ବିଦ୍ୟାଳୟରେ ଜଣେ ପ୍ରତିଭାବାନ ଛାତ୍ର ଥିଲେ। ଏହି ଆନ୍ଦୋଳନ ତାଙ୍କ ହୃଦୟରେ ଗଭୀର ରେଖାପାତ କରିଥିଲା। 1920ରେ ଭଗତ ସିଂ ଏକ ସ୍ୱୟଂସେବକ ରୂପେ ଅସହଯୋଗ ଆନ୍ଦୋଳନରେ ଯୋଗ ଦେଇଥିଲେ। ବୟସ ବୃଦ୍ଧି ସାଙ୍ଗକୁ ସେ ପାଠ ପଢ଼ି ଚାଲିଲେ। ଲାହୋର ଡିଏଭି କଲେଜରେ ତାଙ୍କର ବନ୍ଧୁତ୍ୱ ହୋଇଥିଲା ସୁଖଦେବ ସିଂ ଓ ଭଗବତୀ ଚରଣ ବେହେରାଙ୍କ ସଙ୍ଗେ। 1925 ମସିହାରେ ଲାହୋର ଜାତୀୟ ସଭାରେ ଭଗତ ସିଂ ସଚିବ ରୂପେ ମନୋନୀତ ହୋଇଥିଲେ। 1928 ମସିହାରେ ଭଗତ ସିଂ ଓ ଚନ୍ଦ୍ରଶେଖର ଆଜାଦଙ୍କ ମିଳିତ ପ୍ରଯତ୍ନରେ ହିନ୍ଦୁସ୍ତାନ ସ୍ପେଶାଲିଷ୍ଟ ରିପବ୍ଲିକାନ ଆସୋସିଏସନ ସ୍ଥାପିତ ହେଲା। ଏହିଠାରେ ଭାରତୀୟ ଜନତାଙ୍କ ମଧ୍ୟରେ ରାଜନୈତିକ ଚେତନା ତଥା ବଳିଦାନର ଭାବନା ଦର୍ଶାଇବା ପାଇଁ ବିଧାନସଭାରେ ବୋମା ବିସ୍ଫୋରଣ କରାଯିବାର ଯୋଜନା କରାଗଲା। ଏହି ଦାୟିତ୍ୱ ଭଗତ ସିଂ ଓ ବୁଟୁକେଶ୍ୱର ଦତ୍ତଙ୍କ ଉପରେ ନ୍ୟସ୍ତ କରାଗଲା। 1929 ମସିହା ଅପ୍ରେଲ 8 ତାରିଖ ଦିନ ବିଧାନସଭାର ଏକ ଶୂନ୍ୟ ସ୍ଥାନରେ ବୋମା ବିସ୍ଫୋରଣ କରି ଏ ଦୁହେଁ ଇନକ୍ଲାବ ଜିନ୍ଦାବାଦ ଧ୍ୱନି ଦେଇ ସେଠାରୁ ଗିରଫ ହୋଇଥିଲେ। ଇଂରେଜ ସରକାର ଭାରତ ଛାଡ଼ି ଚାଲିଯିବାକୁ ଧମକ ଦେବା ପାଇଁ ଏହା ଥିଲା ପ୍ରଥମ ଚେତାବନୀ। କିନ୍ତୁ ସେମାନଙ୍କୁ ଆଜୀବନ କାରାଦଣ୍ଡ ଭୋଗିବାକୁ ପଡ଼ିଲା। ଏପରିକି ଶେଷରେ ଲାହୋର ଷଡ଼ଯନ୍ତ୍ର ଓ ସାଣ୍ଡର୍ସ ହତ୍ୟା ମାମଲାରେ ଭଗତ ସିଂ, ସୁଖଦେବ ସିଂ ଓ ରାଜଗୁରୁଙ୍କୁ ମୃତ୍ୟୁ ଆଦେଶ ଦିଆଗଲା। ମୃତ୍ୟୁ ପୂର୍ବରୁ ସେମାନେ ଭାରତର ଜୟଗାନ କରି ହସି ହସି ମୃତ୍ୟୁବରଣ କରିଥିଲେ। ଭଗତ ସିଂ ଶହୀଦ ହେବା ପୂର୍ବରୁ କହିଥିଲେ, "ଏ ଦେଶ ସ୍ୱାଧୀନ ହେବ, ତୁମ ଗୋଲାମୀଗିରି ଚଳିବ ନାହିଁ।" ସତକୁ ସତ ସେ ଆଜି ଅମର ଶହୀଦ ଭାବେ ବନ୍ଦନୀୟ ହୋଇ ରହିଛନ୍ତି। ମୃତ୍ୟୁ ତାଙ୍କୁ କାଳଜୟୀ କରି ରଖିଛି। ଭଗତ ସିଂ ଜନସମାଜରେ ଆଜି ବି ଅମର। ମୁଁ ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି। ଜୟ ହିନ୍ଦ। ଏମିତି ଭାଷଣ ଭିଡ଼ିଓ ଦେଖିବା ପାଇଁ ଆମର ଚ୍ୟାନେଲ ଓଡ଼ିଆ ପୁଅକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।